ରବିର ବୁଢ଼ୀ ମା ସବୁଦିନ ରବି ପାଇଁ ଲଡ଼ୁ ଆଉ ଆରିସା ପିଠା ତିଆରି କରିଦିଏ। ରବିଟା ମଧ୍ୟ ସବୁଯାକ ଜିନିଷ ଆଣି ଚାଲି ଆସେ ପୁରୀ ସମୁଦ୍ର କୂଳକୁ, ଯେଉଁଠାରେ କି ଭକ୍ତମାନଙ୍କର ଭିଡ଼ ଜମିଥାଏ। କାଳିଆ ସୁନାର ଦର୍ଶନ ସାରି ସମସ୍ତେ ଆସନ୍ତି ସମୁଦ୍ର କୂଳକୁ, ଆଉ ରବିଠାରୁ ମନ ଖୁସିରେ ସବୁ ଜିନିଷ କିଣି ନିଅନ୍ତି। ଭାରି ସୁଆଦିଆ ଲାଗେ, କେଜାଣି ବୁଢ଼ୀ ମା ହାତରେ କି ଜାଦୁ ଅଛି। ଆଉ ଏପଟେ ରବିର ମଧ୍ୟ ଭଲ ଦୁଇ ପଇସା ରୋଜଗାର ହୁଏ। ଯାହା ବି ପଇସା ହୁଏ ବୁଢ଼ୀ ମା ଆଉ ସିଏ ହସ ଖୁସିରେ ଚଳିଯାଆନ୍ତି, କେବେ ହେଲେ ଅଭାବ ପଡ଼ିନି। ହେଲେ ରବିଟା କାଳିଆଠାରେ ତାର ଭାରି ଅଭିମାନ, କେବେ ହେଲେ ତାର ସେ ବଡ଼ ଦୋଳକୁ ଯିବନି ବୋଲି ମନ ଭିତରେ ପଣ କରିଛି। ଆଉ ତାର ସେଇ ଚକାଚକା ଆଖିକୁ କେବେ ହେଲେ ଚାହିଁବନି। କାହିଁକି ଜାଣନ୍ତି, ଯେତେବେଳେ ରବି ଛୋଟ ଛୁଆଟି ହେଇଥିଲା, ବାପା ତାର ଆରପାରିକୁ ଚାଲିଗଲା, ଆଉ ଯେତେବେଳେ ହେତୁ ପାଇଲା ମାଆର ପାଳି, ରବି କେତେ ମୁଣ୍ଡ ବାଡ଼େଇ କାନ୍ଦିଛି, କାଳିଆରେ ମାଆକୁ ମୋର ନବୁନି, ହେଲେ ସିଏ ବା କ'ଣ କରିବ। ଦୈବ ଦୌଡ଼ି, ଯେତେବେଳେ ଯାହାର ବି ସମୟ ଆସିବ ସେ ଚାଲିଯିବ, ତାକୁ କ'ଣ କିଏ ରଖିପାରିବ। ସେଇଦିନଠାରୁ ରବି ରୋଷେଇଛି କାଳିଆଠାରେ, ସବୁଦିନ କୁହେ, ବଡ଼ ଠାକୁର ହୋଇ ଯଦି ମୋର ବାପା ମାଆକୁ ଛଡ଼େଇ ନେଲୁ, ମୋତେ ବା କିଆଁ ରଖିଛୁ, ମୋ ପାଖରେ ଖାଲି ବୁଢ଼ୀ ମାଆଟିଏ। ମାଆ ତାର ଗଲାଠୁ ରବିର ମନକୁ ଯାହା ଆସେ କାଳିଆକୁ କହିଯାଏ, କେତେ ଗାଳି ଦିଏ, ଭାରି ଅଭିମାନ ମଧ୍ୟ କରିଛି, ହେଲେ ସିଏ ବା କାହୁଁ ଜାଣିବ କାଳିଆକୁ ଯେ ଗାଳି ଭାରି ଭଲ ଲାଗେ। ଦିନେ ସଞ୍ଜ ବୁଡ଼େ ରବି ବସିଥାଏ ସମୁଦ୍ର କୂଳରେ, ତାର ସେଦିନ ବେପାର ଟିକେ ଭଲ ହେଇନି, ବୋଝଟାକୁ ଥୋଇଦେଇ ଚାହିଁ ରହିଥାଏ ସମୁଦ୍ର ଆଡ଼କୁ। ବାପା ମାଆଙ୍କ କଥା ସେଦିନ ଭାରି ମନେ ପଡ଼ିଛି, କାନ୍ଦି ପକାଉଥାଏ। ହଠାତ୍ ଏତିକି ବେଳେ କେଉଁଆଡ଼ୁ କେଜାଣି କଳା ମୁଚୁ ମୁଚୁ ପିଲାଟି ଆସିଲା, ପଛପଟରୁ ରବିର ହାତକୁ ଧରିନେଲା ଆଉ କହିଲା, ଏଠି କାହିଁ ବସି କାନ୍ଦୁଛୁ, କ'ଣ ହେଇଛି ତୋର। ରବି କିଛି କହିପାରୁନଥାଏ, ଛୁଆଟି ତାର ଆଖିରୁ ଲୁହ ପୋଛିଦେଲା। ରବି ଭାବିଲା ବୋଧେ କେହି ଜଣେ ଆସିଛି ତା'ଠାରୁ କିଛି କିଣିବା ପାଇଁ। ସେ ପଚାରୁଥାଏ, କ'ଣ ଖାଇବୁ। ପିଲାଟି କହୁଥାଏ, ସକାଳୁ ଭୋରୁ କିଛି ଖାଇନି, ଭାରି ଭୋକ ହେଉଛି, ମୋତେ ଟିକେ ଖାଇବାକୁ ଦେବୁ। ହଁ, କ'ଣ ଖାଇବୁ କହ। ପିଲାଟି ପୁଣି କହୁଥାଏ, ମୋ ପାଖରେ ଟଙ୍କା ନାହିଁ। ରବି ଭାବିଲା ଆଜି ତ ସେମିତିରେ ବେପାର ବି ହେଇନି, ଖାଇଥାଉ ଛୁଆଟା, ପରେ ଆଣି ଦେଇଦେବନି। ପିଲାଟି ପୁଣି କହିଲା, ହଁ ଟଙ୍କା ଦେବି, ମୋ ବାପା ଏଇ ପାଖରେ ଅଛନ୍ତି। ରବି କଦଳୀପତ୍ରଟିଏ କାଢ଼ି ଛୁଆଟାକୁ ଲଡ଼ୁ ଦୁଇଟା ଦେଲା ଖାଇବାକୁ। ମନ ଖୁସିରେ ଖାଇଲା ପିଲାଟା, କହୁଥାଏ, ଭାରି ବଢ଼ିଆ ହେଇଛି, କିଏ କରିଛି। ମୋ ବୁଢ଼ୀ ମା ମୋ। ଆଚ୍ଛା, ଆଉ ତୋର ବାପା ମା। ରବି କିଛି କହିପାରୁନଥାଏ, ପୁଣି କାନ୍ଦି ପକାଉଥାଏ, ଛୁଆଟାକୁ କିଛି ପଚାରିଲାନି। ରବି ପୁଣି କହିଲା, ହଉ ତୁ ଏଥର ଆସେ। ପିଲାଟା କହୁଥାଏ, ଘରେ ମୋର ଭାଇ ଭଉଣୀ ଅଛନ୍ତି, ତାଙ୍କ ପାଇଁ ଦୁଇଟା ଲଡ଼ୁ ଦେ, ମୋ ବାପାଙ୍କୁ କହିବି, ସେ ତୋର ସବୁ ଟଙ୍କା ଦେଇଦେବେ। ରବି ମନ ଖୁସିରେ ତାର ଭାଇ ଭଉଣୀଙ୍କ ପାଇଁ ଲଡ଼ୁ ଦୁଇଟା ଦେଲା। ପିଲାଟି ଲଡ଼ୁ ଦୁଇଟା ନେଇ କେଉଁଆଡ଼େ ଚାଲିଗଲା। ସେଦିନକ ଗଲା, ତୟାର ଦିନ ରବିର ବେପାର ମଧ୍ୟ ସରିଲା, ଖାଲି ଖୋଜି ହେଉଥାଏ କୁଆଡ଼େ ଗଲା ସେ ପିଲାଟା, ଯିଏ ତାଠାଉ ବାକି ନେଇଥିଲା। ଚାହୁଁ ଚାହୁଁ କେଉଁଆଡ଼ୁ କେଜାଣି ଧାଇଁ ଆସିଲା ଛୁଆଟା, ଆଉ କହିଲା, ଆଜି ମଧ୍ୟ ଭାରି ଭୋକ ହେଉଛି, ଲଡ଼ୁ ଦୁଇଟା ଖାଇବାକୁ ଦିଏ। ରବି କହୁଥାଏ, କାଲି ତ ବାକି ନେଇଛୁ, ସେ ପଇସା ମୁଁ ଏପର୍ଯ୍ୟନ୍ତ ପାଇନି, ଆଜି ପୁଣି ବାକି। ତୁ ଜମା ବ୍ୟସ୍ତ ହନି, ମୋ ବାପା ଏଠି କାମ କରନ୍ତି, ତାଙ୍କଠୁ ସବୁଥର ପଇସା ଦେବି, ମୋତେ ଖାଇବାକୁ ଦେ। ରବି ଥିଲା ଟିକେ ସରଳ, କାଳିଆଠାରେ ସିନା ତାର ଅଭିମାନ, ଛୋଟ ଛୁଆଟା ଖାଇବାକୁ ମାଗୁଛି, ସହିପାରିଲାନି ତାର ଦୁଃଖକୁ, ତାକୁ ଦୁଇଟା ଲଡ଼ୁ ଦେଲା ଖାଇବାକୁ, ଆଉ ଗଲାବେଳେ ତା ଭାଇ ଭଉଣୀଙ୍କ ପାଇଁ ମଧ୍ୟ ଦେଲା। ପିଲାଟା ନେଇକି ପୁଣି କେଉଁଆଡ଼େ ଚାଲିଗଲା। ସେଦିନକ ଗଲା, ତୟାର ଦିନ ମଧ୍ୟ ସେଇ କଥା, ଛୁଆଟା କେଉଁଆଡ଼ୁ ଦୌଡ଼ି ଆସିଲା ଆଉ ରବିକୁ ଲଡ଼ୁ ମାଗିଲା। ଏଥର ରବି କିନ୍ତୁ ତା ହାତକୁ ଧରି ନେଇ କହିଲା, ଆଜି ଆଉ ହେବନି, ଦୁଇଦିନ ହେଲା ବାକି ଖାଇଲୁଣି, ସେ ପଇସା ତ ପାଇନି, ଆଜି ପୁଣି ବାକି, ଆଜି ଆଉ ହେବନି। ଚାଲ ତୋ ବାପା ପାଖକୁ ଚାଲ, ମୋର ସବୁତକ ଟଙ୍କା ଆଜି ନେଇକି ଯିବି। ଏତିକି କହିଲା ପରେ ପିଲାଟା ଥିଲା ଥିଲା ତାର ସେ ଝୁଳିରୁ ଚାରିଟା ଲଡ଼ୁ ଝାମ୍ପି ନେଇ ଦୌଡ଼ି ପଳେଇଲା, ଆଉ ତା ପଛେ ପଛେ ଦୌଡ଼ୁଥାଏ ରବି। ହଠାତ୍ ପିଲାଟା କେଉଁଆଡ଼େ ଯେ ଚାଲିଗଲା ରବି ଆଉ ପାଇଲାନି, କିନ୍ତୁ ପୂର୍ବରୁ କହିଥାଏ, ମୋ ନାଁ ହେଉଛି କାଳିଆ, ବାପା ମୋର ବଡ଼ ଦୌଡ଼ରେ କାର୍ଯ୍ୟରତ, ଆଉ ଯାହାକୁ ବି ପଚାରିବ
सी मोर घर ठिकना कहीदे। रवि पचारि पचारि जाए आज्ञा कहे कालियार घर कौटी समस्ते हाथ छाड़ी दे था श्रीमंदिर आड़ को। रवि मनरे कि गोटे कथा दुई दिन है बाकी नीला आज झांपी आनी लड़ू भारी दुष्ट बापा देखिले ता कथा सबू कह आठ मो बाकिया पैसा निश्चय आणवि। यही कथा भाभी भाभी रवि जाए पहुँचला बड़देवल पाखे जो ठाक के मन भितर पण कर टा पाइबापी बड़देवल को रवि से गला सब सेवायत मान पचार बोलू था रवि कहीं किसी कही पार ना शेषे जा पहुँचला बड़ पंडा पाखे गोसाई महाप्रभु सेवार था रवि जाए कह थाए कह कि गोसाई कालियार बापा किए मोठ दुई दिन है बाकी आज कह मोठ झांपी आनी लड़ू कह कि बापा किए दुईज कथा भितर हठात कई जन सेवायत हाथ में किसी लड़ू धरी धाई आसे गोसाई पाखक आउ कह गोसाई प्रभु आज लड़ू खाई ना भाई भाई नहीं आसपाई आँ खाई ना गोसाई सबुतक लड़ू आनी देखाइले आउ कहले यही तुम लड़ू रवि चिन्ह पकेला आउ कहला यही तो यही मोर कदली पत्र लड़ू हेले कहीं तुम से दुष्ट पु गला कड़े आखिर मोर धूली दे सबुतक लड़ू झांपी आनी कड़े गला सी कहीं से पु गोसाई देखे दे था यही तो पु मोर तुम सामने जीव बा कड़े रवि किसी बुझीपार नए गोसाई पुणी कह था ये देख यही तुम सामने जो कालिया बसी से ही मोर पु से तुम लड़ू आनी केत टा तुम बाकी रवि आश्चर्य हो जाए आरे ये कौन मु गोसाई पुणी कह था सत कह मोर कालिया पु जी तुम ठारू दुई तीन दिन हम जाकि लड़ू आनी आसूँ तुम्हें ताठार भारी अभिमान कर तुम भारी गाली दौ हेले सीए कि तुमको भारी भल पाए तुमठार तार भारी श्रद्धा से तो तुमठू जा लड़ू आनी कह केत टा नब गोसाई ठार एक शुणी सारे रवि कांदी पकौ थाए पाद तले पड़ जाए कहला बुझीपाल महाप्रभु भाव को केत अभिमान करी मन मन के आसबिनी बोली पण कर गोसाई कह था जाचि मु तुम बापा माँ गला दिन ठार कालिया तुम भारी लगे ना हेले सेवा कौन कर सी तो नियम बंधा आ जाच ए पृथ्वी पृष्ठ को जी भी जन्म होकर आसी दिने ना दिने समस्त छाड़ जावाक पड़ो ताकर समय आसला सी तो चलीगले तुम्हें कहीं अभिमान कर महाप्रभु मोर परम तयु से सदा सर्वदा तुम पखेपाखे अच्छा तुमको से भारी भल पाती के निजक एकुटिया भावनी आम समस्ते परा से महाप्रभु संतान गोसाई ठार यू कथा शुणी सारे रवि लुह पचीदे कहला हाँ गोसाई आउ के मुझ अभिमान करी महाप्रभु ठारे के ऋषि मु कथा दौर सबुदिन आसबि आ महाप्रभु प्रतिदिन मु लड़ू देजी टा कौन आण रवि गोसाई ठार महाप्रभु छड़ा तुलसी टे मन खुशी घर को फेरला सतरे आज्ञा भक्त टीए प्रभु पाखे केत अभिमान करते ऋषि थाए केते गाली दिए हेले से मनुआ ठाकुर को मोर भक्त मान गाली आउ अभिमान भारी भल लगे से पूरा भक्त मान पखेपाखे रही सब दुख कष्ट हरण कर सतरे ठाकुर मोर परम दयालु। नमस्कार आज कहानी जब आप भल लगी था जनइबे निश्चय महाप्रभुं अपार करुणु समस्ते भल जय श्री जगन्नाथ।